ବସ୍ତା ବସ୍ତା ଖୁଚୁରା ଟଙ୍କାର ଚାଲିଛି ହିସାବ। କେତେବେଳେ ହାତରେ ଗଣତି ହେଉଛି ତ ଆଉ କେତେବେଳେ ଓଜନ କରାଯାଉଛି। କୌଣସି ମନ୍ଦିର ହୁଣ୍ଡିରୁ ବାହାରିଥିବା ଖୁଚୁରା ପଇସା ନୁହେଁ, ଏ ହେଉଛି କୋଲକାତାରୁ ଭୁବନେଶ୍ୱର ବେଆଇନ ଚୋରା ଚାଲାଣ ହେଉଥିବା ଖୁଚୁରା ପଇସା। ଗତକାଲି ଏସବୁ ଟଙ୍କାକୁ ଜବତ କରିଥିଲା ଜିଏସ୍‌ଟି ବିଭାଗ। ଦୁଇଟି ବସ୍ରୁ ମିଳିଥିଲା 45 ବସ୍ତା ଖୁଚୁରା ପଇସା। ପ୍ରଶ୍ନ ଉଠୁଛି, କୋଲକାତାରୁ କିଏ ଏସବୁ ପଠାଇଥିଲା? ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କିଏ ନେଇଥାନ୍ତା? ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ? ପୂର୍ବରୁ କେତେଥର ଏଭଳି ଚୋରା କାରବାର ହୋଇଛି? ଉତ୍ତର ପାଇଁ ଦୁଇ ବସ୍ର ମାଲିକ ଏବଂ ଡ୍ରାଇଭରକୁ ପଚରା ଉଚରା ଚାଲିଛି। କଏନ୍ ବେସିକାଲି ଅଛି 2 ଟଙ୍କା ଆଉ ଟଙ୍କାଟିଏ ଡିନୋମିନେସନର, କିଛି 5 ଟଙ୍କିଆ ବି ଅଛି। ଆଉ ଏ ବସ୍ ଆସିଥିଲା କାଲକାଟାରୁ ଆସିଥିଲା, ତ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ସହାୟତା ନେଉଛୁ କି ଆର ପଛରେ ଏତେ ବଡ଼ ମାତ୍ରାରେ କଏନ୍ସ କାଲକାଟାରୁ ଆସିବାର ଏଠିକା କାରଣ କ'ଣ, ତା ପଛରେ କ'ଣ କାହାର ମୋଟିଭ୍ ରହିଛି, ତାକୁ ଆମେ ଚେକ୍ କରୁଛୁ। କାଲକାଟାରୁ ଭୁବନେଶ୍ୱର ଆସେ, ଏମିତି ବେପାରୀ ଅଛନ୍ତି, ଅନେକ ବେପାରୀ ଅଛନ୍ତି, ତାଙ୍କ ପାଖକୁ ଆସେ ଆଉ। ପର୍ଟିକୁଲାର ବାବୁକୁ ସେମିତି ପର୍ଟିକୁଲାର ନାହିଁ, ଧର୍ମତାଲା ଲୋଡ଼ ହୁଏ, ବାବୁଘାଟ ଲୋଡ଼ ହୁଏ, ବାଟରେ ବି ଲୋଡ଼ ହୁଏ। ଭୁବନେଶ୍ୱର ଜାଗାରେ ବରମୁଣ୍ଡା ତାଙ୍କୁ ଓହ୍ଲେଇକି ନେଇଯାଆନ୍ତି। ଏମିତି 7-8 ଜଣ ତାଙ୍କର ଅଛନ୍ତି, କିଏ ନିଏ ଆମେ ସେମିତି କହିନୁ, ସେମିତି କହିପାରିବୁନି, 4-5ଟା ଏମିତି ଗାଡ଼ିରେ ସବୁ ନଦୀକି ନିଅନ୍ତି। ଏ ଘଟଣାର ତଦନ୍ତ ପାଇଁ RBIକୁ ଅବଗତ କରାଯାଇଛି, ସବୁ ଟଙ୍କାକୁ RBIକୁ ହସ୍ତାନ୍ତର କରାଯିବ। ଯଦି କିଛି କ୍ରିମିନାଲିଟିର ଆଙ୍ଗଲ ଥିବ ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ କରିପାରେ। ଏତେ ପରିମାଣରେ ମୁଦ୍ରା ଜବତ ହେବା ପରେ ଏହାର ଖୋଳତାଡ ଆରମ୍ଭ କରିଛି GST ବିଭାଗ। କୋଲକାତାରୁ ଭୁବନେଶ୍ୱର କାହା ପାଖକୁ ଆସୁଥିଲା, କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିକାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।